ସମସ୍ତେ ଭଲ ଥିବେ ତ ଆପଣମାନେ ଆମ ଗାଁରେ ଭିଡ଼ିଓ ଚାହୁଁଛୁ ତ ଦେଖନ୍ତୁ ଆପଣଙ୍କ ଗାଁର ଭିଉ ଖରା ମାନେ ଟିକେ ଟିକେ କାଟୁଛି ବର୍ଷା ବି ହଉଛି ଏବେ ବର୍ଷା ହେଇକି ମାନେ ବର୍ଷା अबे जल्दी बोल, कल सुबह पनवेल निकलना है। ସରିଲାଣି ତ ଦେଖନ୍ତୁ ଚାଲନ୍ତୁ ଦେଖିବା Day. ତ ଏବେ ଆସିକି ମୁଁ ପହଞ୍ଚିଛି ମାନେ ଏବେ ନାହିଁ କେତେବେଳେ ଆସିକି ଆମ ଗାଁରେ ପହଞ୍ଚିଛି ତ ଆମ ଗାଁରୁ କିଛି ଆପଣମାନଙ୍କୁ ଭିଡ଼ିଓ ଦେଖନ୍ତୁ ଆମ ଗାଁର ଭିଡ଼ିଓ ଟାଇମ୍ ଆସି କେତେ ଅଛି 5:05 5:25 5:25 ଆସିଗଲାଣି हम ତ देखनी ठीक ଗାଁର ମାନେ ଇଭିନିଂ ଭିଉ କିଛି ଏମିତି ଅଛି ଦେଖିଦିଅ କ୍ରିକେଟ ବି ଖେଳୁଛନ୍ତି ହଁ ଏଇଠି କ୍ରିକେଟ ଏପଟେ ଆମେ ଆମ୍ବ ପାରି ଆସିଥିଲୁ ତ ଯା ମାନେ ଆମ୍ବ ଯାକ ପାରିବା ପାଇଁ ଆଣିଥିଲୁ ଛୁଆଟି ପାରିବା ए सुम तू आसिबु ଦେଖନ୍ତୁ ଏଇ ଛୁଆଟିକୁ କିଛି ଆମ୍ବ ଆଣିଛି ଦେଖିଛୁ